ନୂଆପଡ଼ା ଜିଲ୍ଲା ଖରିଆର ରୋଡ ସହରର ମୁଣ୍ଡା ଗାଁଠାରେ ମଦର ଟେରେସା ସେବା କେନ୍ଦ୍ର ପକ୍ଷରୁ ଦିବ୍ୟାଙ୍ଗ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ବେହେରା, ଡିଏପି ରୋହିତ ରଣା, ପିଏ ଯୋଗେଶ ସାହୁ, ମଦର ଟେରେସା ସମ୍ପାଦକ ଶେଷଦେବ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ରହିଥିବା ସରକାରୀ ସୁବିଧା ଉପରେ ଅତିଥିମାନେ ଆଲୋଚନା କରିଥିଲେ। ଏହି ଅବସରରେ ଦିବ୍ୟାଙ୍ଗମାନଙ୍କୁ ନେଇ ସମଲେଶ୍ୱରୀ, ଦୁର୍ଗା ଓ ସାରଳା ଭଳି 3ଟି ଗ୍ରୁପ ଗଠନ ହୋଇଥିଲା। ସେହିପରି ତାସଲିମା ବାନୁ, ଇନ୍ଦ୍ରଜଗତକୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଦିବ୍ୟାଙ୍ଗକୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ସଂଗଠନ ତରଫରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ତୃଣମୂଳ ସ୍ତରରେ ଗାଁକୁ ଗାଁ ଯାଇ ଗ୍ରୁପ ଗଠନ କରିଛୁ ବୋଲି ସଂଗଠନ ସମ୍ପାଦକ ଶ୍ରୀ ପ୍ରଧାନୀ କହିଛନ୍ତି। ସଂଗଠନର ସାବିତ୍ରୀ ସାମଳ, କୁନ୍ତଳା ବମାଳ ଓ ସୌମ୍ୟଶ୍ରୀ ସରାଫ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।